ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କନିଷ୍ଠ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି ପଚାଶ ପ୍ରତିଶତ ଦରମା ବୃଦ୍ଧି ତେତିଶ ହଜାର ଅଠତିରିଶ ଶିକ୍ଷକ ହେବେ ଉପକୃତ ରାଜ୍ୟରେ ନଅଶହ ଅଣଚାଳିଶଟି କେନ୍ଦ୍ରରେ ପନ୍ଦରରୁ ଅଠର ବର୍ଷ ବୟସ୍କଙ୍କୁ ଚାଲିଛି ଟିକାକରଣ ସୁବିଧା ଥିଲେ ସ୍କୁଲରେ କରାଯିବ ଟିକାକରଣ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ପାଞ୍ଚ ସୁଦ୍ଧା ସରିବ ସୀମା ନିର୍ଦ୍ଧାରଣ ପୁଣି ଚର୍ଚ୍ଚାରେ ବ୍ରହ୍ମପୁରର ବହୁ ତପସ୍ୱିନୀ କହିଲେ ଜଣେ ଆସି ସୁପ୍ରିମକୋର୍ଟର ଓକିଲ ବୋଲି କହିଲେ ଆଉ ମୋ ପିଣ୍ଡା ଉପରେ ଚଢ଼ିଗଲେ କାଲି ହେବ ସୁପ୍ରିମୋ କୋର୍ଟରେ ଶୁଣାଣି ହାଇକୋର୍ଟରେ ଐତିହାସିକ ନିଷ୍ପତ୍ତି ଏଣିକି ବିଚାରପତିଙ୍କୁ ମାଇଁ ଲଡ଼ କହିବା ମନା ପନ୍ଦରରୁ ଅଠର ବର୍ଷର ପିଲାଙ୍କୁ ଟିକାକରଣ ଅଠରଶହ ବୟାଅଶୀ ଜଣ କିଶୋର ନେଲେଣି ଏପର୍ଯ୍ୟନ୍ତ ଟିକା ପୁରୀ ଶ୍ରୀଜୀଉଙ୍କୁ ଦର୍ଶନ କରି ଦୀର୍ଘ ଦିନର ଆଶା ପୂରଣ ହୋଇଛି ଡିସିପି ସୁନୀଲ ବଂଶଲ पूि करोना आतक अडचाळीस घटापैकी बंद हा एसबीआई मुख्य शाखा नवरंगपुर नकली सिमेंट कारखान्या चढाऊ तिरी होऊ शाना सिल्क को अटक रखिला पलीस जगतपूर कटक दुई शिशु को दुमास शिशुक्र हत्याक कूर फिंगिदेला मा केंद्रापडा चिकित्सा अर्थ साजिंची बाधक सहायता अपेक्षा बोन कॅन्सर पीडित मनोज उमरकुट ड्रेनेज पाणी अटक दुपारमध्ये सामान्य झगडार ହତ୍ୟାକାଣ୍ଡ ରାୟଗଡ଼ା ମହାମାରୀ କବଳିତ ଦୁଇ ହଜାର କୋଡ଼ିଏ ଏକୋଇଶର ଭାରତୀୟ ରେଳବାଇ ତତ୍କାଳ ପ୍ରିମିୟମ୍ ତତ୍କାଳ ଟିକେଟ୍ରୁ ପାଞ୍ଚଶହ କୋଟିରୁ ଅଧିକ ଆୟ କରିଛି ବିଶାଖାପାଟଣା ସମୁଦ୍ରରେ ଭାସିଗଲେ ଚାରି ପର୍ଯ୍ୟଟକ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ବିଧାନସଭା ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟକୁ ନିର୍ବାଚନ ଆୟୋଗର ଚିଠି ଟିକାକରଣକୁ ତ୍ୱରାନ୍ୱିତ କର ଚାଷୀଙ୍କ ଆନ୍ଦୋଳନ ଶେଷ ହୋଇନାହିଁ ଜାନୁଆରୀ ଛବିଶରେ ଟ୍ରାକ୍ଟର ରାଲି ରାକେଶ ତେକ୍ୟାତ୍ ଏଣିକି ବୈଷ୍ଣବ ଦେବୀ ଯାତ୍ରା ପାଇଁ କେବଳ ଅନଲାଇନ୍ରେ ହିଁ କରିହେବ ବୁକିଂ ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଣତିରିଶ କୋଟି ଟପିଲା ଦିନକରେ ଆଠ ଦଶମିକ ଏକ ସାତ ଲକ୍ଷ ପଜିଟିଭ୍ ଉତ୍ତର କୋରିଆ ଏବେ ଉତ୍କଟ ଖାଦ୍ୟାଭାବ ଜନିତ ସମସ୍ୟାର ଶିକାର ହେଉଛି କମ୍ ଖାଇବାକୁ ସରକାରଙ୍କ ନିର୍ଦ୍ଦେଶ ଗଲୱାନରେ ପ୍ରବେଶ କରି ନିଜ ଦେଶର ଜାତୀୟ ପତାକା ଉଡ଼ାଇଲା ଚୀନ୍ କେନ୍ଦ୍ରକୁ ଟାର୍ଗେଟ୍ କଲେ ବିରୋଧୀ ଦକ୍ଷିଣ ଆଫ୍ରିକା ଆହତ କାରଣରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କୋହଲିଙ୍କୁ ବିଶ୍ରାମ ରାହୁଲ ନେଉଛନ୍ତି ଦଳର ନେତୃତ୍ୱ ବ୍ରହ୍ମାସ୍ତ୍ରରେ ନାଗାର୍ଜୁନ ଓ ଶାହରୁଖ ଖାଁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଏହାର ପ୍ରଡ୍ୟୁସର କରନ ଜୋହର କହିଛନ୍ତି ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ତେପନ ରନ୍ରେ ପାଭିଲିୟନ୍ ଫେରିଲେ ତିନି ବ୍ୟାଟ୍ସମ୍ୟାନ୍ ଭାରତ୍ର ସାଉଥ୍ ଆଫ୍ରିକା ସେକେଣ୍ଡ ଟେଷ୍ଟ ବେଙ୍ଗଲ ରଣଜୀ ଟ୍ରଫି ଟିମ୍ରେ ସାତ ଖେଳାଳି କରୋନା ସଂକ୍ରମିତ ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ